ଦେଶ ଓ ବିଦେଶର 1500ରୁ ଅଧିକା କାର୍ଡ଼ିଓଥୋରାସିକ୍ ସର୍ଜନ୍ ପାର୍ଟିସିପେଟ୍ କରିଥିଲେ ଏବଂ ଏହି କନଫରେନ୍ସର ଥିମ୍ ଥିଲା ଏକ୍ସେଲେନ୍ସ ଆଣ୍ଡ ବିୟଣ୍ଡ। ତା'ର ଅର୍ଥ ହେଲା ଆମେ ଗୋଟେ ଲେବଲ୍ର ସ୍କିଲ୍ ସେଟ୍ରୁ ବାହାରିକି ନେକ୍ସଟ ଲେବଲ୍ର ସ୍କିଲ୍ ସେଟ୍କୁ ଯିବାକୁ ପ୍ରୟାସ କରୁଛୁ। ତ ଏଇ ଯେଉଁ କନଫରେନ୍ସ ହୁଏ ଏଥିରେ ବିଶେଷତଃ ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ର ମୁଖ୍ୟ ଉଦ୍ଦେଶ୍ୟ ଥାଏ, ଯେମିତିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ବା ଏରିଆର ଏବଂ ଡିଫରେଣ୍ଟ କଣ୍ଟ୍ରିର ଲୋକମାନଙ୍କର ଏକ୍ସପର୍ଟ ଆଉ ଜୁନିୟର ସର୍ଜନ୍ ଷ୍ଟୁଡେଣ୍ଟମାନଙ୍କ ଭିତରେ ପର୍ସନାଲ୍ ଇଣ୍ଟରାକ୍ସନ୍ ହୋଇଥାଏ। ଏଥିରେ କ୍ଲିନିକାଲ ଲେକ୍ଚର୍ସ ଥାଏ, ପ୍ୟାନେଲ ଡିସ୍କସନ୍ ଥାଏ ଏବଂ ଟ୍ରେନିଂ ପାଇଁ ୱେଟ୍ ଲ୍ୟାବ୍ ବା ଡ୍ରାଏ ଲ୍ୟାବ୍ର ସୁବିଧା ଥାଏ। ତ ଏଗୁଡ଼ା ସବୁ କ'ଣ ପାଇଁ କରାଯାଏ? ଅଲ୍ଟିମେଟଲି ତା'ର ବେନିଫିସିଆରୀ ହେଉଛି ପେସେଣ୍ଟ। ଆମେ ଯେତେବେଳେ ମଣିଷରେ ସର୍ଜରୀ କରିବା ପୂର୍ବରୁ ଆମେ ଯଦି ପ୍ରାକ୍ଟିସ୍ଟା ବାହାରେ କରୁଛୁ, ସେଇଟା ଗାଈର ହାର୍ଟରେ ହେଉ ବା ସିମୁଲେଟର ହେଉ, ସେସବୁ ଜିନିଷରେ ଆମର ଏରର୍ ଆଭଏଡ୍ ହୋଇଯାଏ ଏବଂ ଆମ ସ୍କିଲ୍ ସେଟ୍ଟା ଟିକିଏ ଫାଇନ୍ ଟ୍ୟୁନ୍ ହୁଏ। ତାଦ୍ଵାରା କ'ଣ ହୁଏ, ଯେତେବେଳେ ଆମେ ମଣିଷ ଦେହରେ ସେ ସର୍ଜରୀ କରୁଛୁ, କିଛିଟା ଜିନିଷ କମ୍ପ୍ଲିକେସନ୍ର ଚାନ୍ସେସ୍ କମିଥାଏ। ଏବଂ ଯେଉଁମାନେ ଯେଉଁ ଫିଲ୍ଡର ଏକ୍ସପର୍ଟ, ସେମାନେ ଯେତେବେଳେ କିଛି ଜିନିଷରେ ଆପଣଙ୍କୁ ଅବଗତ କରାଇଥାନ୍ତି ଯେ କେମିତି କଲେ କମ୍ପ୍ଲିକେସନ୍ ଆଭଏଡ୍ କରିହେବ, ସେଇଟା ଅଲ୍ଟିମେଟଲି ତା'ର ବେନିଫିସିଆରୀ ହୋଇଥାଏ ପେସେଣ୍ଟ। ଏଥିରେ ଇଣ୍ଡଷ୍ଟ୍ରି ବା କମ୍ପାନୀମାନଙ୍କର ବି ବହୁତ ରୋଲ୍ ଥାଏ, ଯେମିତି ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟରେ ଆମର ଫିଡ଼୍ବ୍ୟାକ୍ଟା ନେକ୍ସଟ ଲେବଲ୍କୁ ତାଙ୍କ ଇନ୍ଷ୍ଟ୍ରୁମେଣ୍ଟ ବା ଟେକ୍ନୋଲୋଜିକୁ ନେବା ପାଇଁ ସହାୟକ ହୋଇଥାଏ। ପ୍ରଥମ ଥର ପାଇଁ ଆମେରିକାନ୍ ଆସୋସିଏସନ୍ ଏବଂ UK ଥୋରାସିକ୍ ଆସୋସିଏସନ୍ ସର୍ଜରୀ କୋଲାବୋରେସନ୍ର ଆମର ଏଇ କନଫରେନ୍ସଟି ହୋଇଯାଇଛି। ଆଉ ପ୍ରଥମ ଥର ପାଇଁ ବି ଏହି କନଫରେନ୍ସରେ ରୋବୋଟିକ୍ ସର୍ଜରୀର ସିମୁଲେସନ୍ ଲ୍ୟାବ୍ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ବର୍ତ୍ତମାନ 35 ଜଣ ପାଖାପାଖି ଆକ୍ଟିଭ୍ ସର୍ଜରୀ ସର୍ଜନ୍ ଅଛନ୍ତି ଏବଂ ମାସକୁ ପ୍ରାୟତଃ 300 ସର୍ଜରୀ ହେଉଛି। ଓଡ଼ିଶାରୁ ପ୍ରାୟ ସମସ୍ତେ ହିଁ ପାର୍ଟିସିପେଟ୍ କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।